SL partner ICL Fincrop. छत्ता जड़े बर्षा सियाड़े लोक जड़े गला सियाड़े जा नोट जड़े बोट सियाड़े मद बढ़ुची पानी छिड़ुची पानी नहीं पानी छिड़ुची मद बढ़ुची राजनीति नमस्कार मु आपन को वोट दबा चाहूँगी वोट वोट दिन भी मोर मन चेंज हो जापे वोट क्या देवु से कथा कही वोट दे कि आसला क्या देलु कहू जी आम मौलिक सुविधा सब जोगेब आम दब ए समय आसी नेता मैंने घर को जी जो जगह से बिरीयी छड़ा कि छू ना पखाड़ भात खाइबे बर्तमान दिगपहंडीर पुंजिकया छक बस स्टॉप रही पुंजिकया छक ये गोटे व्यस्तबह छक एटी अनेक लोक जावासवा करती मार्केट उपर निर्भर करती यही पुंजिकया छक जो कोणार्क छक रिप्लिका गोटे रही आपंती भल भाव कोणार्क सूर्य मंदिर यही छक समय निर्धारण सूचना दौला अर्थात समय सूचना दौला यही निर्वाचन समय भोटर मध्य अपेक्षा करते समय आसव नेताटे मो पाखु आसिब एवं नेता मध्य अपेक्षा करिछि केते समय मते मिलिबो भोटर को भेटिबा पाई एवं समय को जेमि दुरुपयोग न करबी अधिक रु अधिक समय को भोटर को पाखु जिबारे उपयोग करबी ता मध्य सिमाने चाहि थांति एवं आसुंतु भेटिबा लोकं को भेटिबा पुंजिकांच कर किछि लोकं को भेटिबा तिमनकर मूड कोन रहिछि परखिबा दिगपणी राजनीति केमि चालछि दिगपणी राजनीति रो बर्तमान जो प्रकार परिस्थिति सृष्टि आज डेट्रे कौन से प्रकार समस्या समाधान होनी हवा को चाहूना समस्त बड़ बाहू चलते आमर जो जो जेकोसी पार्टी होमर से किसी आपत्तिजनक ना मात्र बाघ सहित छेली लड़े कि हमने आम बाघ सहित बाघ लड़े था आम देखी था कौन से प्रकार लड़ेर समस्या ना आपण केमिति नेता बाछिबे भलो नेता बाछु जे भलो नेता काउ कहंती काउ जे भलो कला ताकु भलो कहती आउ भलो नेता उतबु आउ आउ किस करिया एता जिंदि बाछिलु नेता हले सिंदि बाछु परिया जिंदि बाछिलु भलो असर होइलिगिरी नेता हले सिंदि बाछु ना भलो असर होइलिगिरी अच्छा अ भो नेता केमिति हाबा दरकार जे सब कर सम्मान रख कथा शुणव बुझ सब बेले नेता कह नेता दे दिगपंड राजनीति केमती कौन भाई से राजनीति कथा मत जाना ना आजा आम भल तो सब भल से राजनीति क्या आम जान भोट दिये हाँ इच्छा तो दिखती इच्छा ना आम इच्छा हाँ भोट दबा दबा ना का तो कहीं सब एक नंबर सब जग सामान बोले बंद नोटा भी अच्छे ना नोटर दे पारे हाँ अच्छा कहीं मनरे आसे जे ना आम भोट दबुनि बोली कौन भाई आसे आज आम जान से तो मस्तिष्क को आसी जाए कहीं आसे कौन आसे से आम किसी भाव पार्न एथर भोट देवे ना नहीं देखा जाऊ कौन हो आगे तो अच्छी आज कथा कल ना आजा भोट के देखा हवा कि नवा पर कथा निर्वाचन बेले केमिति कोन माहौल देखुछो देठी आ देखुछो आ जे चलती तो आपन जेमि चलती चारिया देखुछो से गुडा सब आ केमिति कोन माने निर्वाचन आपन केमि देखंती शासन तो चलती राजे चल जाय गे लोक जुआडे आमे सार जीवा कथा आ आम कथा को जुआडे आमे सार लोक कुआडे छत्ता जुआडे वर्षा सियाडे लोक जुआडे होला आमे सार जीवा बुझिलो छत्ता जुआडे वर्षा सियाडे हां खरा हूँ कुआ जा खरा छाई मैं रहा कौन कर उपाय किसी ना मुझे बर्षा जुआड़े छता सियाड़े खरा हूँ छाई मूल रहा बढ़िया कथ कह गोटे भोटर कौन देखी भोट दिए कौन चाहे भोटर मुझे जानी आज्ञा सर खाली भोट दवा जान बास देवे भोट देवा देवे बाध्य पक्का देवे बाध्य ओके पक्का हाँ हाउ ठीक अच्छे भाई टमाटो बाचुं आप राजनीतिक कथपर ना हो पारानी चाकरी अच्छा कौन अपील करेंगे कहते हैं दल कथ पचारू ना
କୌଣସି ରାଜନୈତିକ ପ୍ରାର୍ଥୀଙ୍କ କଥା ମୁଁ କହୁନାହିଁ, ଖାଲି ଆପଣ କୁହନ୍ତୁ ସଚେତନ ନାଗରିକ ହିସାବରେ ଯେ ଭୋଟ ଆମେ କ'ଣ ଦେଖିଦେଉ, ଦେଶର ଡେଭଲପମେଣ୍ଟ, ସବୁ ରାଜ୍ୟର ଡେଭଲପମେଣ୍ଟ, ସବୁ ଅଞ୍ଚଳର ଡେଭଲପମେଣ୍ଟକୁ ଦେଖିକି ଆମେ କେଉଁ କ୍ୟାଣ୍ଡିଡ଼େଟ୍ ଭଲ ଡେଭଲପ୍ କରିପାରିବେ ତାଙ୍କୁ ବାଛିକି ଦେବୁ। ଜଣେ ଭୋଟର ଦଳକୁ ଦେଖି ଭୋଟ ଦେବା କଥା ନା ପ୍ରାର୍ଥୀ ମାନେ ପ୍ରାର୍ଥୀକୁ ଦେଖିକି ଭୋଟ ଦେବା କଥା? ଅବଭିୟସ୍ଲି ପ୍ରାର୍ଥୀକୁ, ସେ ଯେଉଁ ଦଳରେ ହେଉଥିବ ନା କାହିଁକି, ଯେଉଁ ଦଳ ଯିଏ ଆମେ ଡେଭଲପ୍ କରିପାରିବେ, ଯିଏ ଆମ କଥା ବୁଝିପାରିବେ। ଏଇଠି ବିଜେପି କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛି? ବିଜେପି ଏଇଠିର ମୁଦ୍ଦା ହେଉଛି, ବିଜେପି ଏଇଠି ଏ ଯେଉଁ ସାଫସଫାଇ ଉପରେ, ଯାହା ଆମର NSCରେ ସାଫସଫାଇ ଉପରେ କିଛି କାମ ନାହିଁ, ପାଣି ଉପରେ କିଛି କାମ ନାହିଁ, କିଛି ରୋଜଗାର ତ ଛାଡ଼ି ଦିଅନ୍ତୁ ଆପଣଙ୍କର ମିଳିବନି, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ସବୁଠୁ ମେନ୍ ମୁଦ୍ଦା ହେଉଛି ଆମର ମେଡ଼ିକାଲ। ଦିଗପଣ୍ଡରେ ମେଡ଼ିକାଲ ବ୍ୟବସ୍ଥା ଆଜ୍ଞା ଅତିରୁ ଅତି ପ୍ରବଳ ଶୋଚନୀୟ ବ୍ୟବସ୍ଥା। ଆଗାମୀ ଦିନରେ ଦିଗପଣ୍ଡରେ ମେଡ଼ିକାଲର ଯଦି ସୁବିଧା ହୋଇପାରିବ, ସେ ଯେଉଁ ଦଳ ହେଉଛି ହଉ, ସିଏ ତାକୁ ଆମେ ଗ୍ରହଣ କରୁ। ଆମେ ଦିଗପଣ୍ଡ ଭିତରେ ବୁଲିଲୁ, କିଛି ପ୍ରତିକ୍ରିୟା ମଧ୍ୟ ନେଲୁ, ଏହା ଭିତରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ନେଲୁ, ତାଙ୍କର କହିବା କଥା ଯେ ପରିମଳ ବ୍ୟବସ୍ଥା ଦିଗପହଣ୍ଡିରେ ଯେତିକି ସୁଧୁରିବା କଥା ସେତିକି ସୁଧୁରି ନାହିଁ। ଆଉ ଯଦି ମେଡ଼ିକାଲ କଥା କହିବା, ଦିଗପହଣ୍ଡି ମେଡ଼ିକାଲ ଉପରେ କେତେ ଲୋକ ନିର୍ଭର କରନ୍ତି ଏବଂ ସେ ଦୃଷ୍ଟିରୁ ଦିଗପହଣ୍ଡି ମେଡ଼ିକାଲ ଆମର କେତେ ପ୍ରସ୍ତୁତ ହୋଇକି ରହିଛି, ଆପଣ ଶାସକ ଦଳ ପଟରୁ ଆପଣ କ'ଣ ଆକୁ ରିଆକ୍ସନ୍ ଦେବେ? ଆଜ୍ଞା, ମେଡ଼ିକାଲ ଇସ୍ୟୁ ଦିଗପହଣ୍ଡ ସବୁଠୁ ନିର୍ବାଚନୀ ବଡ଼ ଇସ୍ୟୁ। ଆଜ୍ଞା, ଆଜି ନାହିଁ ଯେ 35-40 ବର୍ଷର ଇସ୍ୟୁ ଏଇଟା। ସେ ସମୟରେ 3 ଓଡ଼ିଶାରେ ମାତ୍ର 3 ମେଡ଼ିକାଲ କଲେଜ ଥିଲା, ଆପଣମାନେ ମଧ୍ୟ ଭଲରେ ଜାଣିଥିବେ, ବର୍ତ୍ତମାନ ମେଡ଼ିକାଲ କଲେଜ ପ୍ରାୟ 13 ହେଲାଣି, ପ୍ରତି 5 ବର୍ଷରେ ଥରେ ମେଡ଼ିକାଲ ଷ୍ଟୁଡେଣ୍ଟ ବାହାରନ୍ତି। ଆଉ ବର୍ତ୍ତମାନ ଆମର ଉପଖଣ୍ଡ ସ୍ତରୀୟ ମେଡ଼ିକାଲ ହେବା ପାଇଁ ମଧ୍ୟ ସ୍ଥିର ହୋଇସାରିଛି, ପ୍ଲଟ୍ ଦେଖିସାରିଛନ୍ତି, ମୋ ପାଇଁ ଇଏ ହେଇଛି, କାମ କେବଳ ଆରମ୍ଭ ହୋଇନି। ମୁଁ ସିଓର ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ସେ କାର୍ଯ୍ୟ ହେବ। ଗଞ୍ଜାମ ଜିଲ୍ଲାରେ ଆମେ ଭୋଟରଙ୍କ ମୁଡ୍ ପରଖୁଛେ। ଆମେ ଏପର୍ଯ୍ୟନ୍ତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ମୁଡ୍ ପରଖିଲେ। ଏବେ ସମୟ ଛୋଟିଆ ବ୍ରେକ୍ରେ ନେଇଯିବା, ବ୍ରେକ୍ ପରେ ଦେଖିବା ଗଞ୍ଜାମ ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ କ'ଣ ରହିଛି ଲୋକଙ୍କ ମୁଡ୍। ୟା ଭିତରେ ଆମ ଭୋଟ ଯାତ୍ରା ଗାଡ଼ି ଆସି ପହଞ୍ଚିଯାଇଛି ସାନ ଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ସାନ ଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଏବଂ ବିଗତ କିଛି ନିର୍ବାଚନ ଧରି ଏଠି ରମେଶ ଜେନାଙ୍କର ମଧ୍ୟ ବିଜୟ ଲାଭ ରହିଆସିଛି। ତେବେ ଏଥରର ହାୱା କ'ଣ ଚାଲିଛି, ଭୋଟର କ'ଣ ଚିନ୍ତା କରୁଛନ୍ତି, ଆସନ୍ତୁ ଭେଟିବା, ଲୋକଙ୍କ ପ୍ରତିକ୍ରିୟା ନେବା। ପାଣି ନାହିଁ, ସେ ପାଣିଟା ଟିକେ ନିହାତି ନୁଡ଼ା, ଏବେ ଖରା ସିଜନ୍ରେ 4 ହେଲା ବର୍ଷା ନାହିଁ, କେନାଳ ପାଣି ମଧ୍ୟ ଛାଡ଼ିଲେ ମଧ୍ୟ ପାଉନି, କେଉଁଠି ଘାଇତ ପାଣି ନାହିଁ, କେଉଁଠି ହେଲେ ମୋର ପାଣି ସବୁବେଳେ କିଛି ନାହିଁ। ଏ ସମସ୍ୟା ଗୁଡ଼ାକ ଏବେ ଇଲେକ୍ସନ୍ରେ ମୁଦ୍ଦା ହେବ କି? ନାଇଁ ନାଇଁ, ସେମିତି କିଛି ନାହିଁ, ଯେଉଁଟା ହେବାର ଅଛି ଚାଲିବ, ଆଗା ଚାଲିବ, ସମସ୍ୟାଟା ଚାଲିବ, ସମସ୍ୟାରେ କିଛି ଖରାପ ନାହିଁ। ଆଉ ପାଣି ବ୍ୟବହାର ଟିକେ ଖରାପ ଅଛି, ଆଉ ଖରା ହେଉଛି ବୋଲି ନଡ଼ିଆ ବାଙ୍ଗା ପକା ହେଇଛି, କିନ୍ତୁ ନିର୍ବାଚନୀ ହାୱାକୁ ଆମେ ବନ୍ଦ କରିପାରିବାନି। ଆମେ ସିନା ଖରାକୁ ଟିକେ ଆପଣ ଛାଇ କରିଦେଲେ, କିନ୍ତୁ ନିର୍ବାଚନୀ ହାୱାକୁ ବନ୍ଦ କରିବା। କ'ଣ ଚାଲିଛି ଆଉ କ'ଣ ଚାଲିବ ବସିଛନ୍ତି ଆଉ ଛାଇରେ, ଆଉ ଉପାୟ ଯେଉଁ ପ୍ରବଳ ଖରା ହେଉଛି, ଖରାକୁ ପ୍ରାଣ କଦର୍ଯ୍ୟ ନାଗୁଛି। ଆଉ ରାଜନୀତି କେମିତି ଚାଲିଛି ଏଠି? ସେଇଟା କିଛି କହି ହେଉନି, କେତେବେଳେ କେଉଁଟା ହେଉଛି ନା ଆଉ କେମିତି ଜାଣିବା ଆମେ, ସେଇଟା ଈଶ୍ୱରଙ୍କ ଉପରେ ନିର୍ଭର ସେଇଟା। ଆଜ୍ଞା, ଜନତା ହେଉଛନ୍ତି ଈଶ୍ୱର ଭୋଟର ମାନେ ନେତାଙ୍କ ପାଇଁ। ଯେଉଁଟା ଭୋଟର କ'ଣ ଦେଖି ଭୋଟ ଦିଏ? ଯିଏ ଲୋକଙ୍କର ସେବା କରିପାରିବ ଆକ୍ଚୁଆଲ ସିଏ ନେତା। ଆଜ୍ଞା, ବୁଝିଲେ କି? କେମିତି କ'ଣ ଚାଲିଛି ଏଠି ନିର୍ବାଚନ ହେବା? ନିର୍ବାଚନ ହେବ ତ ଆମର ଏଠି ଜେନା, ଆଉ କିଏ ନାହିଁ ଏଠି, ସିଏ ତାର ଭଳିଆ ଲୋକଟି ଏଠି କିଏ ମିଳିବନି, ଆଉ ଯେତେ ଆସିକି ସବୁ ରାସ୍ତାରେ ବସିକି ଯିବା ଲୋକ। ନେତାର ଗୁଣ କ'ଣ ହେବା ଦରକାର? ନେତାର ଗୁଣ ବୋଲେ ସୁବିଧା ଅସୁବିଧା, ଅଧରାତି 5 ଆମେ ଫୋନ୍ କଲା ମଧ୍ୟ ସେ ପହଞ୍ଚେ, ଆଉ ଯେତେବେଳେ ଯାହା ଦରକାର ପଡ଼ିଲେ ସେ ଆମ ଏଠି ସହଯୋଗ କରୁଛି। ଏଠି ନେତାର ରାଜନୀତି କୌଣସି ଦଳର କିଛି ନାହିଁ, ସେ ବ୍ୟକ୍ତିତ୍ୱ ତାର ମୁଖ୍ୟ ବାସ୍। ଇଏ ଗୋଟେ ବଡ଼ କଥା ଯେ ଗୋଟେ ନିର୍ବାଚନ ସମୟରେ ଦଳର ଭୂମିକା କେତେ, ନେତାର ଭୂମିକା କେତେ ଭୋଟର ଜାଣିବା ଆରମ୍ଭ କରିସାରିଲେଣି।
ଆଜ୍ଞା, ଗୋଟେ ଭୋଟର ଦଳକୁ ଦେଖି ଭୋଟ ଦିଏ ନା ବ୍ୟକ୍ତିକୁ ଦେଖି ଭୋଟ ଦିଏ? ବ୍ୟକ୍ତି ଦେଖି ଭୋଟ ଦିଏ, ଦଳକୁ ଦେଖି ଭୋଟ ଦିଏନି। ଦୁଃଖ ସୁଖରେ ଯିଏ ବନ୍ଧୁ ତାକୁ ଦେଖି ଭୋଟ ଦିଏ, ଦଳକୁ ଦେଖି କିଛି ଭୋଟ ଦିଏନି। ଆଜ୍ଞା, ଏଥର ସୁଲନ୍ତ୍ର ଦେଇ ଜିତିବେ, ଶଙ୍ଖଚିହ୍ନ ଜିତିବ, ବୁଝିଲ? ଆଉ ବିଜୁ ପଟ୍ଟନାୟକର ସବୁ ଅବଦାନ, ସବୁ କାର୍ଯ୍ୟକ୍ରମ ସବୁ ଭଲ ଅଛି। ଏଥର ବିଜେଡ଼ି ଏଠି ଜିତିବ, ନିଶ୍ଚିତ ଭୋଟରେ ଜିତିବ। ଇଏ ହେଉଛି ମିଶ୍ରିତ ପ୍ରତିକ୍ରିୟା, କାରଣ ଆପଣ ଯଦି ଗ୍ରାଉଣ୍ଡକୁ ଓହ୍ଲେଇବେ କିଛି ନା କିଛି ଆପଣ ମିଶ୍ରିତ ପ୍ରତିକ୍ରିୟା ପାଇବେ। ଆଉ ଏହା ହିଁ ହେଉଛି ଗଣତନ୍ତ୍ର ପାଇଁ ଶୁଭଙ୍କର, କାରଣ ଆପଣ ଭଲ ଭାବରେ ଜାଣନ୍ତି ଯେ ଆମେ ନେତାଙ୍କୁ ଜିତେଇ ପଠାଉଛେ ବିଧାନସଭାକୁ, ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଏଭଳି ଭାବରେ ଭୋଟର ମଧ୍ୟ ସଚେତନ ହେବା ନିହାତି ଆବଶ୍ୟକ। ହାୱା କେମିତି କ'ଣ ଚାଲିଛି ଏଠି? ଭୋଟ ଦେବ ନା ନାଇଁ? ଦେବା, ଭୋଟ ଦେବ ନାଇଁ, ଭୋଟ କି ସେ ଘରଟା ତିଆରି କଲେ ଦେବି ନା, କେମିତି ଚୁଚାରା କା ଭୋଟ ଦେବ? ଭୋଟ ଦେବୁ, ନୋଟ ଯାଡ଼େ ଭୋଟ ସିଆଡ଼େ, ନୋଟ ଯୁଆଡ଼େ ଭୋଟ ସିଆଡ଼େ। ଆଉ କିଛି ପ୍ରତିକ୍ରିୟା ନେବା? ମଦ ବଢୁଛି, ପାଣି ଛିଡ଼ୁଛି, ପାଣି ନାହିଁ, ପାଣି ଛିଡ଼ୁଛି, ମଦ ବଢୁଛି, ନଳକୂପରେ ପାଣି ନାହିଁ, ପାଇପ୍ ଲାଇନ୍ରେ ପାଣି ନାହିଁ, କେଉଁଠି ପାଣି ଡବାଟେ ନାହିଁ। ଇଲେକ୍ସନ୍ ପାଖ ବେଳକୁ ସମସ୍ତେ ପଳେଇ ଆସୁଛି, କ'ଣ କରିପାରିବା କୁହନ୍ତୁ? କିଛି କରିପାରିବାନି, କିଛି ହେବନି, ଜିତୁ ନେଇକିରି ସୁଖୀ ସୁଖୀ ମରିବା କଥା। ଆଉ ଏହି ସମୟରେ ରାଜନୀତି ସମୟରେ ରାଜନେତାମାନେ ଆପଣଙ୍କ ପାଖକୁ ଆସିବେ, ଆପଣ ବିଷୟରେ କହୁନାହାନ୍ତି? କିଏ ଆସୁଛି କି? କିଏ ତ ଆସିନାହାନ୍ତି ଆଜି ପର୍ଯ୍ୟନ୍ତ, କେହି ଆସିନାହାନ୍ତି। ତେଣୁକରି ଆଉ କହିବା କଥାଟା ପାଣି ଟୋପାଟେ ପାଇଁ ଆଉ କିଛି ଆମର କମ୍ପ୍ଲେନ୍ ନାହିଁ, ପାଣି ଟୋପାଟେ ସଫିସିଏଣ୍ଟ ହେଇଗଲେ ସଫିସିଏଣ୍ଟ। ଜଳ ହିଁ ଜୀବନ, ଆଉ ଜୀବନ ଯୋଗାଇ ଦେବା ପାଇଁ ଏଠିକାର ଭୋଟର୍ମାନେ ଅପିଲ୍ କରୁଛନ୍ତି। କ'ଣ କହିବେ ନିର୍ବାଚନକୁ ନେଇ କେମିତି କ'ଣ ଚାଲିଛି ହାୱା? ଦେଖନ୍ତୁ ସାର୍, ଯେତେବେଳେ ଭୋଟ୍ଟା ଆସୁଛି ସେତେବେଳେ ସବୁ ମାନେ ନେତାଗୁଡ଼ା ଆସୁଛନ୍ତି, ଏଇଟା କରିବୁ ସେଇଟା କରିବୁ କହୁଛନ୍ତି, କିଛି ସମସ୍ୟା ହେଉନି କାମର। ତା'ପରେ ଆପଣ ଦେଖିଲେ ଯେ 326 ନମ୍ବର ଜାତୀୟ ରାଜପଥ, ମାନେ ଏପଟେ ସବୁ ମାନେ ମାନେ ବଡ଼ ବଡ଼ ଅଫିସର ଯାଉଛନ୍ତି, ରାସ୍ତା ଖରାପ ହେଉଛି, ଡେଲି ମାନେ ଆକ୍ସିଡେଣ୍ଟ ହେଉଛି, ସେଇଟା ବି ଦୃଷ୍ଟି ରହୁନି। 326 ଏଇଟା ହେଉଛି 326 ନମ୍ବର ଜାତୀୟ ରାଜପଥ, ଏଇଟା ବିଜୁ ରାଞ୍ଚିକୁ କନେକ୍ସନ୍ ହେଇଛି, ମାନେ ଯେତେବେଳେ ଜାତୀୟ ରାଜପଥ କାମ ହେଉନି ଆପଣ ଗାଁ ଗଣ୍ଡା ରାସ୍ତା କିପରି ହେବେ ଆପଣ ସେଇଟା କରିବେ? ଆଚ୍ଛା, ଏଇ ସମୟରେ ଆପଣ ନେତାମାନେ ଆସନ୍ତି, ଆପଣ କହୁନାହାନ୍ତି ଏ ବିଷୟରେ ଟିକେ, ଆମ ରାସ୍ତା ଟିକେ କରିଦିଅନ୍ତୁ, ପାଣି ସମସ୍ୟା ଟିକେ ଦୂର କରିଦିଅନ୍ତୁ, କହୁଛନ୍ତି ସାର୍? କହୁଛୁ ଆମେ, ସେ ହଁ କରିବା ବୋଲି କହୁଛନ୍ତି, ଯେତେବେଳେ ଭୋଟ୍ଟା ସରିଯାଉଛି ଯେଉଁଟା ସେଇଟା ସେ ସମସ୍ୟା। ଏଥର ଭୋଟର କମ୍ ମନସ୍ଥ କରୁଛନ୍ତି ସାର୍? ଭୋଟ ମାନେ ଯିଏ ଆମର ମାନେ କାମ କରୁଛନ୍ତି, ଗାଁରେ ପର୍ବପର୍ବାଣି ହେଉଛନ୍ତି, ସିଏ ଆସି ଛିଡ଼ା ହେଉଛନ୍ତି, କ'ଣ ଅସୁବିଧା ହେଲେ ଛିଡ଼ା ହେଉଛନ୍ତି, ସେଇ ଲୋକ ହିଁ ଆମେ ବାଛିଛୁ, ଆମେ ମନରେ ଅଛି, ତାକୁ ହିଁ ଦେବୁ। କିନ୍ତୁ ଏବେ କହିବେନି? ନାଇଁ ସାର୍, ଏମିତି ଆମେ କ୍ୟାମେରା ସାମ୍ନାରେ କହିପାରିବୁ। ବାସ୍, ଦେଖନ୍ତୁ ଇଏ ହେଉଛନ୍ତି ସଚେତନ ନାଗରିକ, ସେମାନେ ଭୋଟ ମାନେ କ'ଣ ବୁଝିଛନ୍ତି, ମନରେ ସ୍ଥିର କରିସାରିଛନ୍ତି, ଏବେ କିନ୍ତୁ କହିବେ ନାହିଁ। ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ଗୋଟେ ଦଳ କୁହନ୍ତୁ, କେହି ଏ ଯେଉଁ ବ୍ଲକରେ ଆମର PC କାରବାର ହେଉଛି, କୌଣସି ଦଳ ଜାଣୁନାହାନ୍ତି କୁହନ୍ତୁ, ଏଠି କେହି ଜାଣୁନାହାନ୍ତି, ସମସ୍ତେ ଜାଣୁଛନ୍ତି, ସେଇ ଜିନିଷଟା ପ୍ରଥମେ ବନ୍ଦ କରାଯାଉନି। ଏ PC ନେବା ଦ୍ୱାରା ଆମର ଯେତିକି କାମ ସବୁ ନିମ୍ନମାନ ରହୁଛି, ଯଦ୍ୱାରା କେହି ମଧ୍ୟ ପାର୍ଟି ଖୋଲୁନାହାନ୍ତି, ସେମାନେ ଜାଣିଛନ୍ତି ସେଥିରୁ ପଇସା ପାଉଛନ୍ତି। ଏ PC ଯଦି ବନ୍ଦ ହେଇପାରିବ ତାହେଲେ ଆମର ଦେଶର ବହୁତ ଉନ୍ନତି ହେଇପାରିବ। ମୁଖ୍ୟ ପ୍ରସଙ୍ଗ ହେଉଛି PC। ଗୋଟେ ଭୋଟର ପାଇଁ ନେତା କେମିତି ହେଇଥିବା ଦରକାର? ନେତା ସମସ୍ତଙ୍କ ଲୋକଙ୍କର ମନ ଜାଣିପାରିଥିବା ଦରକାର, ନିଜର ସ୍ୱାର୍ଥ ତ୍ୟାଗ କରିଥିବା ଦରକାର। ଯେଉଁମାନେ ରାଜନୀତି କରିବାକୁ ଯାଆନ୍ତି ସେମାନେ ନିଜେ ପ୍ରଥମେ ଚିନ୍ତା କରିବା ଦରକାର, ଆମେ ଦେଶର ସେବା କରିବା ପାଇଁ ଯାଉ, ନିଜର ସେବା, ନିଜର ପରିବାରର ସେବା ଛାଡ଼ି ଯଦି ଦେଶର ସେବା କରିବା ପାଇଁ ଯାଇପାରନ୍ତି ସେମାନଙ୍କୁ ଆମେ ନେତା ବୋଲି ଭାବିବା। ଯେଉଁମାନେ ଗାଦିରେ ବସିଲା ପରେ ନିଜର ଚିନ୍ତା କରନ୍ତି, ନିଜର ସମ୍ପତ୍ତି କେତେ ବଢ଼ୁଛି, ଚିନ୍ତା କରନ୍ତୁ ଯେତେବେଳେ ଆପଣ ଯେଉଁ ନେତାମାନେ ନିଜର ସମ୍ପତ୍ତିର ବିବରଣୀ ତାଲିକା ଦେଇସାରିଛନ୍ତି, ନେକ୍ସଟ 5 ବର୍ଷ ପରେ ତାଙ୍କର ତାଲିକା ହିସାବ କରନ୍ତୁ କେତେ ବଢ଼ିଥାଉଛି। ଯଦି ତାଙ୍କର ତାଲିକା ଯଦି ବଢ଼ିନଥାନ୍ତା ଆମେ ସେମାନଙ୍କୁ ପ୍ରକୃତ ନେତା କହିଥାନ୍ତେ। ଯେଉଁମାନଙ୍କର ସମ୍ପତ୍ତିର ଆୟ ବଢ଼ୁଛି ସେମାନେ ପ୍ରକୃତ ନେତା ନୁହନ୍ତି। ରାଜନୀତିକୁ ଆପଣ କେମିତି ଦେଖନ୍ତି? ରାଜନୀତି ନମସ୍କାର, ରାଜନୀତିକୁ ନମସ୍କାର, ରାଜନୀତିକୁ ନମସ୍କାର, ରାଜନୀତିକୁ ନମସ୍କାର ଆଜ୍ଞା। କାହିଁକି କାହିଁକି ରାଜନୀତି ଧନ୍ଦା ନା? ଭୋଟ ଦେବେ? ଭୋଟ ତ ଦିଆହେଉଛି, ଭୋଟ୍ଟା ଛାଡ଼ୁ, ଭୋଟ୍ ଛାଡ଼ୁ କି ଆଉ ଆମେ କେଉଁ ନେତାରେ ନାହିଁ। ଆମର ଖୁସି ହେଲା ସେଇଠି ଗଲା ଉତ୍ତର, ଆମେ ତ କେଉଁ ସାହାଯ୍ୟ ମିଳିନି,
ସେଇଠି ଯାହା ଖୁସି ହେଲା ସେଇଟାରେ ଆମେ ଯାହାକୁ ମନ ହେଲା ସେତେବେଳେ ଦେଉଛୁ। ଆଚ୍ଛା ବୁଥରେ ପଶିଲା ପରେ ସେତେବେଳେ ଆମ ମନକୁ ଯାହା ଆସିଲା ତାହା ସେଇଟା ଦେ ସେ ଯାହା ଆସିଲା ଆମେ ତ କାହାଠୁ ସାହାଯ୍ୟ ପାଇନୁ ତାଠୁ ଆଣିଥାନ୍ତୁ ତାକୁ ସିଏ ଦେଉଛି ଆମକୁ ଆମେ ତାକୁ ଆଗା ଦେବୁ ବୋଲି କହିଥାନ୍ତୁ ଆମେ ତ କାହାଠୁ ଆଣୁନୁ କାହାକୁ କାହାର ଆମ ଖୁସି ସେତେବେଳେ ଯାହା ଖୁସି ହେଲା ତାକୁ ଭୋଟ ଦେବେ ଏଥର ଦେବ ସାର। ଏହି ସମୟରେ ନେତାମାନେ ଆସନ୍ତି ଭୋଟରଙ୍କ ପାଖକୁ ଆସନ୍ତି ଆପଣଙ୍କ ସୁଖ ଦୁଃଖ ଜଣାଇବାର ସମୟ ଗୋଟେ ଏଇଟା ପହଞ୍ଚି ଯାଇଛି। ହଁ ନେତା ଆସିଲେଣି ଭେଟିଲେଣି ନା ଆଉ କିଏ ଆସିନାହାନ୍ତି କିଏ କହୁନାହାନ୍ତି ଆପଣ ଆସିଛନ୍ତି ଆଜି ପଚାରୁଛନ୍ତି ଆଉ କ'ଣ ଏ କଥା ଚାଲିଛି ଆଉ ଆପଣ କ'ଣ ଦେଖି ଭୋଟ ଦେବେ ସେମିତି କିଛି କହିହେଉନି ସାର କ'ଣ ଦେଖି ଭୋଟ ଦେବେ ସେମିତି ଚାରିଜଣ ଯୁଆଡ଼େ ଆମେ ସିଆଡ଼େ ଏମିତି କଥାଟା ଆଉ ଆଚ୍ଛା ଆଚ୍ଛା ମାନେ ହାୱା ଯୁଆଡ଼େ ଆପଣ ସିଆଡ଼େ ଆଜ୍ଞା ଆଜ୍ଞା। ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ଆମେ ଗୋଟିକ ପରେ ଗୋଟିଏ ଅଞ୍ଚଳକୁ ଗସ୍ତ କରୁଛୁ ଲୋକଙ୍କ ମୁଡ଼ ପରଖୁଛୁ। ବର୍ତ୍ତମାନ ସମୟ ହେଉଛି ଏକ ଆଉ ଗୋଟେ ବ୍ରେକ୍ ନେଇଯିବା ବ୍ରେକ୍ ପରେ ପୁଣି ଥରେ ଯିବା ଆଉ ଗୋଟିଏ ନୂଆ ସ୍ଥାନକୁ। ଏବେ ଆମ ଭୋଟ ଯାତ୍ରା ଗାଡ଼ି ଆସି ପହଞ୍ଚିଗଲା ଗଞ୍ଜାମ ଜିଲ୍ଲା ଆସିକା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ପୋଲସରା ନିର୍ବାଚନ ମଣ୍ଡଳୀରେ। ରାଜଧାନୀରେ ରାଜନୀତି ଚର୍ଚ୍ଚା, ଗାଁ ଗହଳିରେ ବି ରାଜନୀତି ଚର୍ଚ୍ଚା, ଏଠି କିନ୍ତୁ ତାସ୍ ଖେଳ ରାଜରାଣୀର ଖେଳ ଭିତରେ ଆମେ କିଛି ଗ୍ରାମବାସୀଙ୍କୁ ପାଇଛୁ। ବର୍ତ୍ତମାନ ପୋଲସରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡୀରାମ ଚନ୍ଦ୍ରପୁର ଗାଁରେ ମୁଁ ରହିଛି। ଆସନ୍ତୁ ପଚାରିବା କେମିତି ଚାଲିଛି ରାଜନୀତି ଚର୍ଚ୍ଚା ଏଠି। ଆଜ୍ଞା କେମିତି କ'ଣ ରାଜନୀତି ଚର୍ଚ୍ଚା ଚାଲିଛି ଏଠି? ଏଇଠି ବର୍ତ୍ତମାନ ତ ଭୋଟ ବହୁତ ଦୂର ଅଛି, 20 ତାରିଖରେ ହେବ, ତେଣୁକରି ବର୍ତ୍ତମାନ ପ୍ରଚାର କରିବାକୁ ଲୋକେ ଆସିନାହାନ୍ତି, ତେଣୁକରି ଚର୍ଚ୍ଚା ଏଥିରେ ଜୋର ଧରିନି। ପ୍ରଚାର କହିଲେ ଆସିଲା ପରେ ଯେଉଁ ଧରିବ। ଜଣେ ଭୋଟର କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବା କଥା? ବର୍ତ୍ତମାନ କେମିତିକା ପ୍ରାର୍ଥୀକୁ ଭୋଟ ଦେବେ, ଧରନ୍ତୁ ଭଲ ପ୍ରାର୍ଥୀ ଯେ ସମସ୍ତେ ଚାହାନ୍ତି, କିନ୍ତୁ ସମୟ ମୁଁ ଆପଣଙ୍କୁ ଭୋଟ ଦେବାକୁ ଚାହୁଁଛି। ଭୋଟ ଦିନ ବି ମୋର ମନ ଚେଞ୍ଜ ହୋଇଯାଇପାରେ, କିଛି ପରିସ୍ଥିତି ସେମିତି ଆସିଯିବ, ଚେଞ୍ଜ ବି ହୋଇଯାଇପାରେ, ତେଣୁକରି ଆଉ ଭୋଟ କାହାକୁ ଦେବୁ ସେ କଥା କହିହେବନି। ଭୋଟ ଦେଇକିରି ଆସିଲା ପରେ କାହାକୁ ଦେଲୁ କହିଦେବୁ। ବହୁତ ଚାଲାକ, ବହୁତ ସଚେତନ ନାଗରିକ। ଆଜ୍ଞା କ'ଣ କହିବେ, କେମିତି ପ୍ରାର୍ଥୀ ଭୋଟ ଦେବା ଉଚିତ? ପ୍ରାର୍ଥୀ କିଏ ବି ହୁଅନ୍ତୁ, ଗାଁର ଉନ୍ନତି କରିବା ଦରକାର। ଆଚ୍ଛା ଏ କଥା ଆମର ଗୋଟେ ମାନେ ଏଇଠି ପୋଲ ହେବାକୁ ଯାଉଛି ଯେ 3 ବର୍ଷ 4 ବର୍ଷ ହେଲାଣି ହେଇପାରୁନି, ତାହେଲେ ଭୋଟ ଦେଇକି ଲାଭ କ'ଣ? ଗୋଟେ ଭୋଟରଟେ କ'ଣ ଦେଖିକି ଭୋଟ ଦିଏ? ଆମର ଭବିଷ୍ୟତ ପାଇଁ ବୋଲିକିରି, ଭୋଟର ନିଜର ଗୋଟେ ଇଏ ପାଇଁ ବୋଲି, ସମସ୍ତଙ୍କର ମାନେ ଜନ କଲ୍ୟାଣର ମଙ୍ଗଳ ପାଇଁ ବୋଲି ସମସ୍ତେ ଭୋଟ ଦିଅନ୍ତି। ଆଚ୍ଛା ହେଲେ ଏବେ ରାଜନୀତି ଏ ପ୍ରକାର ଚାଲୁଛି ତ କହିବାକୁ ନାହିଁ ସେ କଥା ହଉ, ଯିଏ ଯେଉଁଠି ଯାହାର ସୁବିଧା ପାଇଁ ସିଏ ଯେମିତି ଇଏ କରିବା କଥା ଚାଲି ଦିଅନ୍ତି ଗଲା, ମାନେ କ'ଣ ସୁବିଧାବାଦୀ ରାଜନୀତି ଚାଲିଛି ଏଠି। ସେଇଟା ଦଳକୁ ଦେଖି ଭୋଟ ଦେବା କଥା ନା ନେତାକୁ ଦେଖି ଭୋଟ ଦେବା କଥା, ଲୋକକୁ ଦେଖି ଭୋଟ ଦେବା କଥା? ନେତାକୁ ଦେଖି ଭୋଟ ଦେବା କଥା। ଏବେ ରାଜନୀତି କେମିତି କ'ଣ ଚାଲିଛି ଏଠି? କେଉଁଠି ଭୋଟ? ଭୋଟ କେ ଆଣି ମୁଁ ଜାଣିନି ସେ ଭୋଟର କଥା, ଆମେ କି ଜଣା ନାହିଁ, ଜଣା ନାହିଁ। ତମେ ଭୋଟ ଦେଇ ଯାଉନ? ଯାଉଛି। ହଁ ଯାଉଛି। ଭୋଟ ଭୋଟରେ କ'ଣ ହୁଏ କହିଲ? ମୁଁ କିଛି କହିପାରୁନି, ମୁଁ ଜାଣିନି, ପାଠ ପଢ଼ିନି। ପାଠ ପଢ଼ିଲେ କ'ଣ ଭୋଟ ଦେବା? ସମସ୍ତେ ଭୋଟ ଦେବେ ପରା? ହଁ ଦେଲେ ଦିଅ, ଯିବାନି କ'ଣ ଭୋଟ କ'ଣ ମଡ଼ା ଖାଇ ମାଡ଼ ଖାଇବ କି? ଯେମିତି ଭୋଟ ମାଡ଼ ଦେବ ମାନେ ମାଡ଼ ଖାଇବନି, ତମେ ଭୋଟ ଦେବ? ହଁ କାହାକୁ ଦେବ? ଲୋକ ଯେମିତି ଦେବେ ଆମେ ହେଲେ ସେମିତି ଦେବୁ। ବାସ୍ ମାଉସୀ ବହୁତ ଚାଲାକ, ଲୋକ ଯେମିତି ଦେବେ ଆମେ ସେମିତି ଦେବୁ, ମାନେ କେମିତି ଦେବ, କ'ଣ ଦେଖିକି ଦେବ? ପଡ଼ିକି ଦିଆ ଦଡ଼ିକି ଦିଏ ଲୋକ, ଆମେ ହେଲେ ସେମିତି ଦେବୁ। ହଉ ହଉ, ଭୋଟର ହିସାବରେ ମନରେ କ'ଣ ଚିନ୍ତା ଅଛି? ମନରେ ଚିନ୍ତା ଆସୁଛି ଯେ ବର୍ତ୍ତମାନ ଯେଉଁ ପ୍ରକାର ରାଜନୀତି ଚାଲିଛି, ନହେଲେ ତ ଏବେ ନିର୍ବାଚନ ଋତୁ ଆସିଲା, ନେତାମାନେ ବହୁତ କଥା ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ପୂରଣ କରିବାରେ ବିଳମ୍ବ ହେଉଛି, ନହେଲେ ବି କିଛି ରହିଯାଉଛି। କିନ୍ତୁ ବର୍ତ୍ତମାନ ଇଏରେ ଯିଏ ଆମର ମୌଳିକ ସୁବିଧା ସବୁ ଯୋଗାଇବ ଆମେ ତାକୁ ଦେବ, ଶିକ୍ଷିତ ହୋଇଥିବ ତାକୁ ଆମେ। ଭୋଟ ଯାତ୍ରା କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମରେ ପହଞ୍ଚିଗଲୁ, ଗଞ୍ଜାମର ଖଲିକୋଟରେ ଆମେ ଅଛୁ, ନିର୍ମଳ ଜଳ ପାଖରେ ରହିଛୁ। ଏବଂ ଏଠି ମଧ୍ୟ ଆପଣ ଦେଖନ୍ତୁ କିଛି କଲେଜ ପିଲା ରହିଛନ୍ତି ଏବଂ ଫାର୍ଷ୍ଟ ଟାଇମ୍ ଭୋଟର,
जो मैंने प्रथम थर पर भोट देवे 2024 साधारण निर्वाचन में अनेक गुरुत्वपूर्ण भूमिका निर्वाह करेंगे कारण आज निर्वाचन गुरु दायित्व बढ़ी जाए जिते बड़े वर्तमान देश में माहौल बहुत गरम चलती भोटपाई ए समय आसी नेता मैंने घर को जब जो जगह से बिरीयानी छड़ा खी छू ना पखाड़ भात खाइबे पुणी बुढ़ी मौसी थाली रे राजनीति कौन बुझुच राजनीति कहले मु गोटे कथा बुझे जो लोक मैंने केवल निज स्वार्थपाई ही राजनीति प्रवेश करवल जहाँ लक्ष्य केवल सत्ता और निजर अधिकार क्षमता से कार्य कर प्रार्थी को भोट दवा उचित देखो आम खलिकोटे बहुत वर्ष होगा राणी माँ ना इलेक्शन चलता जेहतु आज सी खलिकोटे अनुपस्थित आज सी चली जाइंट राजनीति की ठीक बुझे भाई मैंने राणी माँ नाटा कही दिखाँ भि सुज्ञान कुमार देव जी कि 30 वर्ष होगा आम नौ थर विधायिका थी खलिकोट कवि सुज्ञान नगर तक गोटी में खलिकोट चले कि आज अनुपस्थित बहुत असंतुष्ट अच्छा लोक मैंने जेहतु तक जो सुविधा पाते से सुविधा राणीमा पलैंट जेहतु से चाहते कि नुआ मुह चाहे निहत भाव में बर्तमान भी सुज्ञान कुमार देवंर अनुपस्थित को ये अनुभव कर छात्र नेता मैंने जो पिला रही पाठुआ मैंने रही आसत भाई आस हाँ नाटा कौन सुमन साहू को क्लास प्लस थ्री सेकेंड इयर प्लस थ्री सेकेंड इयर आपड़ फास्ट टाइम भोट दौरान एवं देवे 2024 निर्वाचन में ठीक अच्छे गोटे राजनीति विज्ञान पढ़ी पॉलिटिकल साइंस स्टूडेंट बास ठीक जगार बाजी राजनीति विज्ञान कौन पढ़ाऊँ सबकि जहाँ पढ़ाऊँ ए राजनीति देखा मिलूँ तार उल्टा मैं तार थोड़ा प्रभाव पड़ूनी ये किसी कौन कहूना कौन पड़ूनी जहाँ बही पढ़ू से यहाँ हो मैंने प्राक्टिकाल से हो अच्छा बही रे कौन पढ़ा जाए एम सब तार व्यवस्था केमी अच्छे कौन ना कौन कि तार उल्टाटा ही हो मैंने कौन उल्टा हो पार ना कह चाहून कोई पारने तो अच्छा हो व्याख्या करी पारने आज गोटे भोटर फास्ट टाइम भोटर हिसाब से आपण दायित्व कौन रही देश जे देश को सठिक वे मान नहीं पारे भोट देवा दरकार कथा होची एठी खलिकोट रे आरसीएम पढ़ुंट पॉलिटिकल साइंस स्टूडेंट राजनीति विज्ञान टाक आप देखती वर्तमान राजनीति को आप कमी अनुभव करती राजनीति विज्ञान रे गणतंत्र प्रक्रिया अच्छी आम निर्वाचन प्रक्रिया अच्छी दल व्यवस्था सब आम पाठ पढ़ु किंतु आम बहरे जहाँ लिखाई कि आम अनुमान कले जापर जे से सठिक रूप परिचालन हो पार ना से अनुरोध करी आम जो बहि पढ़ु से प्राक्टिकाल जब हो पारंता आम समस्ते सुविधा सुजोग उपभोग कर भोटर प्रार्थी हिसाब से मुझे कहबी जे जो मैंने आम सब सुविधा सुजोग मैंने पूरण करें भोट देवा उचित न्यूज 18 ओडिया द्वारा प्रस्तुत मेगा इलेक्शन कवरेज प्रोग्राम भोट जात्रा को सारे पड़ो तेज कथा दौचु आम पुणी थे आसंता का आउ किसी लोक भेटबू आउ अंचल को जीव नुआ नुआ भोटरों प्रतिक्रिया नेबू देखु भोट जात्रा स्पेशल पार्टनर ICL फिनक्रॉप।